ଦେଖନ୍ତୁ, ମୁଁ ଜାଣିନି ରେସନ କାର୍ଡ ସହିତ ଇ ଶ୍ରମ କାର୍ଡର କ'ଣ ଲିଙ୍କ ଅଛି, ବଟ୍ ମୁଁ ଶୁଣିବାକୁ ପାଇଲି ଆମର ଗୋଟେ ଡିଲର ପାଖରୁ ଯେ ଯେଉଁମାନେ ଆମର ନୂଆ ରେସନ କାର୍ଡ ଆପ୍ଲାଏ କରିଛନ୍ତି ବା ମେମ୍ବରସିପ୍ ଅଲଗା ଅଲଗା ହେଇଛନ୍ତି, ଆଉ ତାଙ୍କର ଯଦି ଇ ଶ୍ରମ କାର୍ଡରେ ନାମ ଅଛି, ଇ ଶ୍ରମ କାର୍ଡ କରିଛନ୍ତି, ତେବେ ତାଙ୍କୁ ଜଲ୍ଦି ମିଳିଯାଉଛି। ବଟ୍ ଏଇଟା ମୋତେ କାହିଁ ଠିକ୍ ଠାକ୍ ଲାଗୁନି, କିନ୍ତୁ ଜଣେ ଡିଲରଙ୍କ ପାଖରୁ ଏଇଟା ଶୁଣିଲି ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତାପରଠୁ ଆମ ଗାଁରେ ଆମ ପଞ୍ଚାୟତରେ ସିଏ ମୋତେ କହିନାହାନ୍ତି, ଯେଉଁମାନଙ୍କୁ ବି କହିଛନ୍ତି, ମୋ ପାଖକୁ ବହୁତ ସାରା ଲୋକ ଆସୁଛନ୍ତି ଇ ଶ୍ରମ କାର୍ଡ ପୁଣି ଥରେ ତାକୁ ରିନୁଆଲ ବା KYC ଅପଡେଟ୍ କରିବା ପାଇଁ, ଆଣ୍ଡ କାହାର ନାହିଁ ଯଦି ସେମାନେ ନ୍ୟୁ କରିବା ପାଇଁ। ସୋ ଆଇ ଥିଙ୍କ ମୁଁ ଏ କାର୍ଡ ଉପରେ ବହୁତ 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 ପୂର୍ବରୁ ଭିଡ଼ିଓ କରିବା ଛାଡ଼ି ଦେଇଛି, କାରଣ ୟାର କୌଣସି ବି ଏମିତି ବେନିଫିଟ୍ ନାହିଁ। ଗୋଟିଏ ବେନିଫିଟ୍ ଥିଲା ଆମର ଡେଥ୍ ଇନ୍ସୁରାନ୍ସ ଯେଉଁଟା ରୁହେ 2 ଲକ୍ଷର, ତାକୁ କ୍ଲେମ୍ କରିବାର କୌଣସି ପ୍ରୋସେସ୍ ମୁଁ ଖୋଜି ଖୋଜି ପାଇଲିନି। ସେମାନେ କହୁଛନ୍ତି କି ଅଫିସ୍ କି ଯାଆନ୍ତୁ, ନୋଡାଲ ଅଫିସ୍ କି ଯାଆନ୍ତୁ, ଯେଉଁଟା ଆଭେଲେବୁଲ ନଥିଲା। ବଟ୍ ଯେହେତୁ ବର୍ତ୍ତମାନ BJPର ନିଜର ଗଭର୍ଣ୍ଣମେଣ୍ଟ ଆସିସାରିଛି ଷ୍ଟେଟରେ, ମେ ବି କିଛି କରିପାରେ। ଆଉ ଏଇଟା ଯେଉଁ ଶୁଣିଲି କି ଆମର ରେସନ କାର୍ଡ ସହିତ ଆର ଆମର ୟା ପାଇଁ କେଉଁ ଲିଙ୍କ ଅଛି, ଆମର ଯେଉଁମାନଙ୍କର ଥିବ ଇ ଶ୍ରମ କାର୍ଡ ତାଙ୍କୁ ଜଲ୍ଦି ମିଳିଯାଉଛି, ସେପାଇଁ ଲୋକ ଛାନିଆ ହେଉଛନ୍ତି। ତ ମୁଁ କହିଦେଉଛି ଲୋକମାନେ ଛାନିଆ ହୁଅନି, ଯାହାର ବି ଇ ଶ୍ରମ କାର୍ଡ ନାହିଁ କେଉଁଠି ଯିବା ଦରକାର ନାହିଁ, ଘରେ ବସି କରିପାରିବେ ଯଦି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବ। ତ ଆଜିର ଭିଡ଼ିଓରେ ଆମେ ଜାଣିଯିବା କେମିତି କରିବେ, ଆଉ ଯେଉଁମାନେ ପୂର୍ବରୁ କରିଥିଲେ ତାଙ୍କୁ କେମିତି ଇ KYC ଅପଡେଟ୍ କରିବେ ଆଉ ଡାଉନଲୋଡ଼ କରିପାରିବେ, ଯେଉଁ ହଜିଯାଇଥିବା କାର୍ଡ ମଧ୍ୟ ପାଇପାରିବେ। ଏ ଗୋଟେ ଭିଡ଼ିଓରେ କରିଦେଉଛି, ବହୁତ ଜଲ୍ଦି କରିଦେଉଛି, ଦେଖିବେ ଆଉ ଭଲ ଲାଗିଲେ ସେୟାର କରିଦେବେ। ଯେ ସବୁଠୁ ପ୍ରଥମେ ଆପଣ ଗୁଗୁଲରେ ଯିବେ, ସର୍ଚ୍ଚ କରିବେ ଇ ଶ୍ରମ, ଇ ଶ୍ରମ ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ ଇ ଶ୍ରମ .gov.in, ଯେଉଁଠି ଆପଣଙ୍କୁ ୱେବସାଇଟରେ ଗଲେ ଫାଷ୍ଟ ଗୋ ଟୁ ମେନ୍ ପେଜ୍ର ଅପସନ୍ ମିଳିବ, ଯେଉଁଠି ପଳେଇବେ। ଠିକ୍ ଅଛି, ଏଇଟା ସମସ୍ତେ କରିପାରିବେ, ବିନା CSC ବାଲା ବି CSC ବାଲା ବି। ଦେଖନ୍ତୁ ୱେବସାଇଟକି ଆସିଲା ପରେ ଦେଖନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍ର ଅଛି ଯେଉଁଠି, ସେଇଠିକି ଯିବେ। ଯେଉଁମାନଙ୍କର ଇ KYC କରିବାର ଅଛି ତାଙ୍କୁ ବି କହିଦେବି ସେମ୍ ପ୍ରୋସେସ୍, ଆଗେ ନ୍ୟୁଟା ଦେଖନ୍ତୁ, ନ୍ୟୁର ଯାହା ପ୍ରୋସେସ୍ ରହିଲା ତୁମର ସେୟା ପ୍ରୋସେସ୍। ସୋ ମୁଁ ଦୁଇଟା ଯାକ କମ୍ବାଇନ୍ରେ କରିଦେଉଛି, ବୁଝିଯିବ, ପୁରା ଭିଡ଼ିଓ ଦେଖ ଜାଣିଯିବ। ଦେଖନ୍ତୁ କ'ଣ କରିବା, ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ପାଇଁ ଯେଉଁଟା ସେଲ୍ଫ ରେଜିଷ୍ଟ୍ରେସନ୍ ଅଛି, ସେଠି ମୋବାଇଲ ନମ୍ବର ଦେବ ଯେଉଁଟା ଆଧାର ସହିତ ଲିଙ୍କ ଥିବ, ଆଉ ଗୋଟେ କ୍ୟାପ୍ଚା କରିଥିବ ସେଇଟା ଦେବ। ତାପରେ ଦେଖନ୍ତୁ ଆର୍ ୟୁ ଏନ୍ ଆକ୍ଟିଭ୍ ମେମ୍ବର ଅଫ୍ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ବା EPF ସେଗୁଡ଼ା ନ ଲଗେଇବ ଦୁଇଟା ଯାକ, ଆଣ୍ଡ ସେଣ୍ଡ OTP କରିବ। ଯେଉଁମାନଙ୍କର CSC ଆଇଡି ଅଛି ସେମାନେ CSC ପୋର୍ଟାଲରେ କଲେ ତାଙ୍କୁ କମିଶନ ମିଳିବ, ବିନା CSC ବାଲା ଡାଇରେକ୍ଟଲି ମୋବାଇଲ ନମ୍ବରରେ ନିଜ ଘରେ ବସି କରିବ। ନେକ୍ସଟ ଆପଣଙ୍କୁ OTP ଯିବ ମୋବାଇଲକି, ଯେଉଁ OTPଟାକୁ ଆପଣଙ୍କୁ ଏଣ୍ଟର କରିକି ସବମିଟ୍ ମାରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇସବୁ ପ୍ରୋସେସ୍ ଆମର EKYC ଯେଉଁଗୁଡ଼ା ଆଗରୁ କରିଥିଲେ ତାଙ୍କର କାର୍ଡ ନମ୍ବର ଏକା ଭୁଲି ଯାଇଛନ୍ତି କିମ୍ବା କିଛି ବି ନାହିଁ, ସେମାନେ ପୁରା ଭିଡ଼ିଓ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିଯିବେ। ବଟ୍ ଏଇ ଭିଡ଼ିଓଟା ଦେଖନ୍ତୁ, ତାଙ୍କୁ କ'ଣ କରିବାକୁ ପଡ଼ିବ ସେଇଟା ମଧ୍ୟ କହିଦେବି। ନେକ୍ସଟ ଆପଣଙ୍କୁ ଆଧାର ନମ୍ବର ମାଗିବ OTP ଦେଲା ପରେ, ତାପରେ ଏଇଠି ଆପଣ OTP ସିଲେକ୍ଟ କରିବେ, ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ଆପଣଙ୍କର ନଥିବ ସେଗୁଡ଼ା CSC ବାଲାଙ୍କ ପାଇଁ OTP ସେଣ୍ଡ କରିକି ଆଧାରର ଅଥେଣ୍ଟିକେସନ୍ଟା କରିବେ। ପୁଣି ଥରେ ସବମିଟ୍ ମାରିଲା ପରେ ଆଉ ଗୋଟେ OTP ଯିବ, ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଲିଙ୍କ ଥିବ ସେଇ ନମ୍ବରକୁ, ଆଣ୍ଡ ଆପଣଙ୍କୁ ସେଇ OTPଟା ଏଣ୍ଟର କରିକି ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଯେଉଁମାନଙ୍କର CSC ଆଇଡ଼ି ଅଛି ସେମାନେ CSC ଲଗ୍ଇନ୍ ରାଇଟ୍ ସାଇଡ଼୍ରେ ଯେଉଁଟା ଥିଲା ସେଥିରେ ଯିବେ, ତାଙ୍କୁ OTP ମାଗିବନି, ସେମାନେ ଫିଙ୍ଗରପ୍ରିଣ୍ଟରେ କରିଦେବେ। ଭ୍ୟାଲିଡେଟ୍ କଲା ପରେ ଆପଣଙ୍କର ଏଭଳିଆ କିଛି ସ୍କ୍ରିନ୍ରେ ଆସିବ, ଯେଉଁଠି ଆପଣଙ୍କୁ କଣ୍ଟିନ୍ୟୁ ଟୁ ଏଣ୍ଟର ଦ ଅଦର ଡିଟେଲ୍ସକୁ ଯିବାକୁ ପଡ଼ିବ। ଆଉ ଏଉଠୁ ପାଖରୁ ଯାହା ବି ଷ୍ଟେପ୍ ରହିଲା ଆପଣଙ୍କର, ଯେଉଁମାନଙ୍କର EKYC ଅପଡେଟ୍ ହେବ ସେମାନଙ୍କର ସେମ୍ ପ୍ରୋସେସ୍ ଆରମ୍ଭ ହୋଇଯିବ। ସୋ ଚାଲନ୍ତୁ ଏଇ ଭିଡ଼ିଓଟା ଦେଖି ଦେଖି ଯାଆନ୍ତୁ। ଲାଷ୍ଟରେ ମୁଁ କହିଦେଇଛି କେମିତି ଯେଉଁମାନଙ୍କର କାର୍ଡ ଆଗରୁ ଥିଲା ହଜିଯାଇଛି, ସେମାନେ କେମିତି ବାହାର କରିବେ ଆଉ KYC ଅପଡେଟ୍ କରିବେ ସେଇଟା ମଧ୍ୟ ଜାଣିନେବେ। ତ ଦୁଇଟା ଯାକ କମ୍ବାଇନ୍ରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଠିକୁ ଆସିଲା ପରେ ଫାର୍ଷ୍ଟ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ଥିଲା ସେଇଟା ତ ଆସିବ, ଅଲ୍ଟରନେଟିଭ ଏମର୍ଜେନ୍ସି ନମ୍ବର ଦେଲେ ଦେବେ, ନଦେଲେ ନାହିଁ, ଇମେଲ୍ ଆଇଡ଼ି ଦେଲେ ଦେଲେ ନଦେବେ ନାହିଁ, ମେରିଟାଲ ଷ୍ଟାଟସ୍ ଆପଣ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ଼ ସେଇଟା ସିଲେକ୍ଟ କରିବେ। ତାପରେ ଯାହାର ଆପ୍ଲାଏ ହେଉଛି ତାଙ୍କର ମା ନାଁଟା ଏଇଠି ବସେଇବେ, ଦେନ୍ ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଯେଉଁଟା ସିଲେକ୍ଟ କରିବେ ତାଙ୍କ ନାଁଟା ଏଣ୍ଟର କରିବେ, କାଷ୍ଟ ସିଲେକ୍ଟ କରିବେ SC ST ଯାହା ବି ଥିବ, ଦେନ୍ ବ୍ଲଡ୍ ଗ୍ରୁପ୍ ଆପଣ ଦେଲେ ଦେବେ, ନଦେଲେ ବି ସେଇଟା କିଛି ମ୍ୟାଣ୍ଡେଟୋରୀ ନୁହେଁ। ଠିକ୍ ଅଛି, କମ୍ପଲସରି ନୁହେଁ, ଯେଉଁଗୁଡ଼ା ଷ୍ଟାର ମାର୍କ ଅଛି ରେଡ୍ କଲର୍ରେ ଯାହା ପାଖରେ ସେଗୁଡ଼ା କମ୍ପଲସରି। ନେକ୍ସଟ ଜିନିଷ ଆପଣଙ୍କୁ ଏମିତି ଆପଣଙ୍କର ଆଡ୍ରେସ୍ ମାଗିବ ସେକେଣ୍ଡ ଷ୍ଟେଟ୍ରେ, ଯେଉଁଠି ଆପଣଙ୍କର ଓଡ଼ିଶା ଆଉ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ରୁରାଲ କିମ୍ବା ଅର୍ବାନ ଏରିଆ ସିଲେକ୍ଟ କରିବେ, ଅର୍ବାନ ହେଲା ଆମର ସହରାଞ୍ଚଳ, ରୁରାଲ ହେଉଛି ଗ୍ରାମାଞ୍ଚଳ। ଦେନ୍ ଆପଣଙ୍କର ଗାଁ ନାଁ ଲେଖିବେ, ପୋଷ୍ଟ ଅଫିସ୍ ଲେଖିବେ, ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଭିଲେଜ୍ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଭିଲେଜ୍ ମିଳୁନି ତ ଆପଣଙ୍କର ରେଭେନ୍ୟୁ ଭିଲେଜ୍ କେଉଁଟା ଥିବ କିମ୍ବା ପଞ୍ଚାୟତ ସିଲେକ୍ଟ କରି ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କୁ ଆପଣଙ୍କର ପିନ୍କୋଡ଼୍ ଦେବାକୁ ପଡ଼ିବ, କେତେ ବର୍ଷ ହେଲାଣି ଆପଣ ସେଇ ଆଡ୍ରେସ୍ରେ ରହିଛନ୍ତି କିଛି ବି ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କର ପୁଣି ଥରେ ପର୍ମାନେଣ୍ଟ ଆଡ୍ରେସ୍ ଏଣ୍ଟର କରିବାକୁ ପଡ଼ିବ, ଏଠି ସେମ୍ ଏଜ୍ ମାରିବାର ଅପସନ୍ ନାହିଁ, ତ ଆପଣଙ୍କୁ ଦୁଇ ଥର ଯାକ ଏଣ୍ଟର କରିବାକୁ ପଡ଼ିବ।
एक्जाक्टली सेम जिन रूराल सिलेक्ट करेंगे एड्रेस जहाँ जहाँ थी सब से सिलेक्ट करेंगे डिस्ट्रिक्ट आम सब डिस्ट्रिक्ट भिलेज देन फाइनाली पिनकोड एंटर करके सेव एंड कंटिन्यू करेंगे। तापर नेक्स्ट स्टेज रे एजुकेशनल डिटेल्स आप जहाँ भी देपारे किसी कथ ना एंड इनकम जितक भी देखे आपको चलो। तापर नेक्स्ट स्टेज रे आपको जीव आर यू वर्किंग विथ ए प्लाटफर्म से न मारिदेवे एंड कौ काम करती लेबर कि एग्रीकल्चर जहाँ भी सर्च करेंगे मिल जाव एंड फाइनाली आपको माग बैंक डिटेल्स जोटी आपको बैंक अकाउंट कन्फर्म बैंक अकाउंट अकाउंट होल्डर नेम एंड आई एफ सी कोड लिखा पड़ो आई एफ सी कोड देखिए सर्च करदे बैंक नेम आउ बैंक ब्रांच नेम भी पलि आस तो ये करके आप सेवेन कंटिन्यू करेंगे आप प्रिव्यू ऑप्शन आसो तापर सबमिट मारदे आप नुआ कार्ड रजिस्ट्रेशन हो डाउनलोड हो तो देखा दूसरी केमती करेंगे मुझे एंटर कर दिए तो अकाउंट होल्डर नेम एंटर कली आई एफ सी कोड देली देन मो सर्च मारदे आई एफ सी कोड देला तो बैंक नेम आउ ब्रांच पलि आसला सेवेन कंटिन्यू गला मत पूरा डिटेल्स देखेदेव जहाँ जहाँ मुझे फर्म भरली ये के वाई सी भी सेम प्रोसेस सब जिन भरवे अलरेडी भरा ही थी कि नुआ दब ठीक अच्छे देलापर आपको फाइनाली सबमिट मारे पड़ा गोटे जिन मिस कर नॉमिनी डिटेल्स नॉमिनी आपको जन को रखा पड़ो नेम एड्रेस मोबाइल नंबर के भी पारती आप भाई भौनी बापा माँ जी भी होती होती सब सरपर नॉमिनी डिटेल्स आपको सबमिट मारे पड़ो सबमिट मारापर एटा को आपड़ प्रिंट करेंगे कार्डटा को प्रिंट करेंगे ये जो प्रिंट ऑप्शन अच्छे यहाँ करेंगे ना ठीक अच्छे देखेद सबमिट कर सबमिट करिया पूर्व आई अंडरटेकिंग रे गोटे ठीक मारे ठीक मारिकी आपको सबमिट मारे पड़ो सबमिट मारे आपको यहाँ गोटे कार्ड आसीज जोटा को आप प्रिंट करके डाउनलोड करके रखीदेवे ठीक अच्छे आप यहाँ ई श्रम कार्ड नेक्स्ट जिनस चलतु ई के वाई सी वाला कौन करवा से आपको कहूँ ठीक अच्छे यहाँ को डाउनलोड करदे प्रथम तो आउ जनकर कौन होना कार्ड सी पूर्व करें कार्ड भी ना जानवी ना तार कौन कार्ड नंबर से केस कौन करेंगे जहाँ मुझे कहूँ नुआ एप्लाय बेले आप आधार नंबर देवे सेम प्रोसेस जी नुआ एप्लाय ठीक अच्छे मुझे से न्यू एप्लाय प्रोसेस जाऊे न्यू एप्लाय प्रोसेस गले जमी स्टार्टिंग जाइए सेमती जी मोबाइल नंबर ओटीपी देखिए आधार नंबर देवे आधार नंबर देलापर आप आई एग्री कंटिन्यू मारिकी जोटी कैप्चर बायोमेट्रिक रहा कि सेंड ओटीपी रहा सी देखेदे देखेदेव दिस आधार इज अलरेडी रजिस्टर्ड ये आधार अलरेडी रजिस्टर्ड हो जाए क्लिक हेयर टू आपको कार्ड डिटेल्स जाना गोटे अलग लिंक को नहीं जाव मुझे सब जगह लिंक डायरेक्टली दे देसी से लिंक गले आपजे से गले आप जो आधार में मोबाइल नंबर लिंक अच्छे से देते आ सबमिट मारे तापर आप निजर आधार नंबर टा देते जो गुटा इ के वाई सी हम कहकर भी सेम केस प्रथम मोबाइल नंबर देते आधार नंबर देते देन ओटीपी थ्रू में वैलिडेट करेंगे ठीक अच्छे कि दुटा जगह लिंक अलग न्यू रजिस्ट्रेशन लिंक मुझे मो डिस्क्रिप्शन में सब जगह लिंक दे दीजिए आ के वाई सी अपडेट बा लॉस्ट रो मैं हजी जाइए गोटे लिंक देखिए दुटा लिंक आप चेक करदे तो ओटीपी गला पर आपको वैलिडेट करा पड़ो देखो से जानी नी जहाँ कार्ड थी ओटीपी दे वैलिडेट कली एंड अपडेट ई के वाई सी ऑप्शन मिल जाव तौक जदि कह कार्ड डिलीट करार थी से क्लिक हेयर करदे कार्ड डिलीट हो रिवोक ऑप्शन में आउ अपडेट ई के वाई सी कला आपको सेम जिन सब स्टार्टिंग जोटा न्यूरो आरंभ होता है आपड़ा करेंगे सो वीडियोटा समस्त हेल्प होगा वीडियोटा शेयर कर दिवत कारण